ତୁମ ବିନା ମୋ ଦୁନିଆ ଆଜି ସମ୍ପୂର୍ଣ୍ଣ ଶୂନ୍ୟ। ଚାରିଆଡ଼େ କେବଳ ନୀରବତା, ଯେଉଁଠି ମୁଁ ନିଜ ନିଶ୍ୱାସର ଶବ୍ଦ ମଧ୍ୟ ଶୁଣିପାରୁଛି। ଜାଣିଛି ତୁମେ ଫେରିବ ନାହିଁ, ତଥାପି ମୋ ଫୋନ୍ ନୋଟିଫିକେସନ୍ ବାଜିଲେ ମନ କହେ ହୁଏତ ତୁମେ ଫେରି ଆସିଛ। ମୋର କୌଣସି ଅଭିଯୋଗ ନାହିଁ ତୁମ ଉପରେ, ବାସ୍ ଦୁଃଖ ଏତିକି ଯେ ତୁମେ ମୋତେ ବୁଝିବାକୁ ଚେଷ୍ଟା କଲନି। ମୁଁ ଜାଣିଛି ସମୟ ବଦଳିଯାଏ, ମଣିଷ ହିଁ ବଦଳିଯାଏ, କିନ୍ତୁ ଏହି ହୃଦୟରେ ତୁମ ପାଇଁ ଥିବା ଭଲ ପାଇବା କେବେ ବଦଳିବ ନାହିଁ। ତୁମେ ହୁଏତ କାହା ସହିତ ଖୁସିରେ ରହିବ, କିନ୍ତୁ ମୁଁ ଆଜି ବି ସେଇ ପୁରୁଣା ସ୍ମୃତିକୁ ନେଇ ବଞ୍ଚିବି। ତୁମକୁ ସବୁଦିନ ପାଇଁ ନିଜର କରିବାଟା ସ୍ୱପ୍ନଟି ସ୍ୱପ୍ନ ରହିଗଲା। ହଁ, ଆଜିଠୁ ଆମେ ପର, ଆଜିଠୁ ଆମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କିନ୍ତୁ ମୋ ମନର କୋଣରେ ତୁମେ ସବୁବେଳେ ଜଣେ ଅତି ପ୍ରିୟ ମଣିଷ ହୋଇ ରହିବ। ଖୁସିରେ ରୁହ, ଯେଉଁଠି ଥିଲେ ବି ଭଲରେ ରୁହ। କିଛି ଯନ୍ତ୍ରଣା ଏମିତି ଥାଏ ଯାହାକୁ ଦେଖାଇ ହୁଏ ନା କି ସହି ହୁଏ ନା, ବାସ୍ ଭିତରେ ଭିତରେ ଜଳିବାକୁ ପଡ଼େ।